ନମସ୍କାର, ମୁଁ ମଞ୍ଜୁଶ୍ରୀ ମହାରଣା। ସମ୍ବାଦ ସାହିତ୍ୟ ଘର ପାତ୍ରପୁରର ହ୍ୱାଟ୍ସଆପ୍ କବିତା ଆସରକୁ ସ୍ୱାଗତ। ସମ୍ପ୍ରତି ଗଞ୍ଜାମ ଜିଲ୍ଲାରେ କରୋନାର ଭୟାବହତା ଆଧିପତ୍ୟ, ଲୋକେ ଭୟଭୀତ, ପରୀକ୍ଷା କରିବାକୁ ଆସୁନାହାନ୍ତି। ଏଥିପାଇଁ ସେମାନଙ୍କୁ ମୁଁ କବିତା ମାଧ୍ୟମରେ ସଚେତନ କରାଇ ଦେବାକୁ ଚାହେଁ। ଆସନ୍ତୁ, ପରୀକ୍ଷା କରନ୍ତୁ, କରୋନାରୁ ଉଦ୍ଧାର ହୁଅନ୍ତୁ। କବିତାର ଶୀର୍ଷକ କରୋନାକୁ ଡରନା। ଆସନ୍ତୁ ଶୁଣିବା କବିତା। ଜାଗି ଉଠ ଏବେ, ଜାଗି ଉଠ ସର୍ବେ ଗଞ୍ଜାମର ଅଧିବାସୀ। ଜାଗି ଉଠ ଏବେ, ଜାଗି ଉଠ ସର୍ବେ ଗଞ୍ଜାମର ଅଧିବାସୀ। ବିଶ୍ୱ ମହାମାରୀ ପ୍ରବଳ ବେଗରେ ଜିଲ୍ଲାରେ ପଶିଲା ଆସି, ଜିଲ୍ଲାରେ ପଶିଲା ଆସି। ପରିଶ୍ରମ କରି ବଞ୍ଚୁଥିଲେ ଆମେ, ନଥିଲା ଆମରି ଦୁଃଖ। କରୋନା ଭୂତାଣୁ ପଶି ଗ୍ରାମେ ଗ୍ରାମେ ଛଡ଼ାଇ ନେଇଛି ସୁଖ, ଛଡ଼ାଇ ନେଇଛି ସୁଖ। ପ୍ରଥମରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କରିଦେଲା ହୁସିଆର। ଲକଡାଉନରେ ଅନୁରୋଧ କଲେ ପ୍ରଧାନମନ୍ତ୍ରୀ ଆମର, ପ୍ରଧାନମନ୍ତ୍ରୀ ଆମର। ଘରେ ରୁହ ବୋଲି ବୁଝାଇ କହିଲେ, ଘରେ ରୁହ ବୋଲି ବୁଝାଇ କହିଲେ ମୁଖ୍ୟମନ୍ତ୍ରୀ ଆମ ପାଇଁ। ବାହାରୁ ଆଣିଲେ, ସେବା ଯୋଗାଇଲେ, ସଂଘରୋଧ ଘରେ ନେଇ, ସଂଘରୋଧ ଘରେ ନେଇ। ଗ୍ରାମେ ଗ୍ରାମେ ବୁଲି ଦଳ ବଳ ଧରି, ଗ୍ରାମେ ଗ୍ରାମେ ବୁଲି ଦଳ ବଳ ଧରି ଆମ ଜିଲ୍ଲା ପ୍ରଶାସନ ପ୍ରଚାର ପ୍ରସାର, ରାଲି ଓ ପୋଷ୍ଟର କଲେ କେତେ ସଚେତନ, କଲେ କେତେ ସଚେତନ। ଗୋଷ୍ଠୀ କାର୍ଯ୍ୟାଳୟ ଅଧିକାରୀମାନେ କଲେ କେତେ ଅନୁରୋଧ। ହାତ ଧୋଉଥାଅ, ମୁହଁକୁ ଘୋଡ଼ାଅ, ପାଳ ଭାଇ ସଂଘରୋଧ, ପାଳ ଭାଇ ସଂଘରୋଧ। ହେଲେ ଅମାନିଆ, ନହେଲେ ସଂଯମ, ବୁଲିଲେ ଖୁଲମ ଖୁଲାରେ। ବିଶ୍ୱ ମହାମାରୀ ଦେଶରୁ ପ୍ରଦେଶ ପଶିଲା ଶେଷରେ ଜିଲ୍ଲାରେ, ପଶିଲା ଶେଷରେ ଜିଲ୍ଲାରେ। ଗୋଷ୍ଠୀ ସଂକ୍ରମଣ ପଞ୍ଚାୟତ ପରେ ହେଲା ପଡ଼ୋଶୀ ଗ୍ରାମରେ। ପରିଶେଷେ ଆସି ହୋଇଲା ହାଜର ଆଜି ଦାଣ୍ଡ ଦୁଆରରେ, ଆଜି ଦାଣ୍ଡ ଦୁଆରରେ। ଲେଡି ଗୋଡ଼ ଏବେ କହୁଣିକୁ ଗଲା, ଲେଡି ଗୋଡ଼ ଏବେ କହୁଣିକୁ ଗଲା, ହୁଅ ଏବେ ସାବଧାନ। ସରିଗଲା ଆଶା, ପ୍ରଭୁ ହିଁ ଭରସା, ଅଛି ଖାଲି ନିବେଦନ, ଅଛି ଖାଲି ନିବେଦନ। ଓଡ଼ିଶାବାସୀଙ୍କୁ ଦେଇଛନ୍ତି ମନ୍ତ୍ର ଆମ ରାଜ୍ୟ ସରକାର। ତ୍ୟାଗ, ସଂଯମତା, ଶୃଙ୍ଖଳା ପାଳନେ କରୋନା ହେବ ଅନ୍ତର, କରୋନା ହେବ ଅନ୍ତର। ଅନାବଶ୍ୟକରେ କେବେ ହେଲେ ଆମେ ଘରୁ ବାହାରିବା ନାହିଁ। ସାବୁନରେ ହାତ ଧୋଉଥିବା ସଦା, ମୁହଁ ରଖିବା ଘୋଡ଼ାଇ, ମୁହଁ ରଖିବା ଘୋଡ଼ାଇ। ଥଣ୍ଡା, ଜ୍ୱର, କାଶ ଲୁଚାଇବା ନାହିଁ, ଥଣ୍ଡା, ଜ୍ୱର, କାଶ ଲୁଚାଇବା ନାହିଁ, ପରିଣାମ ଭୟଙ୍କର। ଲକ୍ଷଣ ଜଣାଇ ପରୀକ୍ଷା କରାଇ ହୋଇବା ଆମେ ଉଦ୍ଧାର, ହୋଇବା ଆମେ ଉଦ୍ଧାର। କମଳା, ଲେମ୍ବୁ ଓ ସବୁଜ ପରିବା ନିତ୍ୟ ଆହାର କରିବା। ଅତ୍ୟାବଶ୍ୟକରେ ବାହାରକୁ ଗଲେ ସମଦୂରତା ରଖିବା, ସମଦୂରତା ରଖିବା, ସମଦୂରତା ରଖିବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।